ନମସ୍କାର ପ୍ରିୟ ବନ୍ଧୁଗଣ। ମୁଁ ଜାଣିନଥିଲି ଯେ ନଡ଼ିଆ କତା ସୁନାଠାରୁ ବି ମୂଲ୍ୟବାନ। ଯେତେବେଳେ ତା'ର ଉପଯୋଗ ତା ବିଷୟରେ ମୁଁ ଜାଣିଲି, ସେତେବେଳେ ମୁଁ ଇଚ୍ଛା କଲି ଆଉ ଭିଡ଼ିଓଟି ବନେଇ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ। ନିଶ୍ଚୟ ଏଇଟା ଗୋଟେ ଘରୋଇ ଉପଚାର। ଯଦି ଯେଉଁମାନଙ୍କର ପାଇଲ୍ସ ହେଇଛି, ଅର୍ଶ, ସେମାନଙ୍କ ପାଇଁ ବହୁତ ଗୋଟେ ଖୁସି ଖବର। ଆପଣ ନଡ଼ିଆକୁ ଆପଣ ରଖି କତାକୁ ସାଧାରଣତଃ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେ ନଡ଼ିଆ କତାକୁ ଆପଣ ଭଲ ଗୋଟେ ଖରାରେ ଶୁଖାଇ ଦିଅନ୍ତୁ, ଭଲ ଭାବରେ ଶୁଖାଇ ଦିଅନ୍ତୁ। ଶୁଖିଗଲା ପରେ ତାକୁ ଆପଣ ଗୋଟିଏ ପାତ୍ରରେ ବା ଗୋଟେ କପଡ଼ାରେ କିଛି ଏମିତି ମୁଁ ନେଇଛି, ମଶାରୀର କିଛି ଖଣ୍ଡ ପିସ୍ରେ ମୁଁ ତାକୁ ସବୁ ପୂରେଇକି ନେଉଛି। ଆଉ ତାକୁ ନେଇକି ଆପଣ ଗୋଟେ ପାତ୍ରରେ କିମ୍ବା ଗୋଟେ ଆପଣ ସଫା ପରିଷ୍କାର ଜାଗାରେ ମଧ୍ୟ ତାକୁ ଆପଣ ପୋଡ଼ି ପାରିବେ ବା ଗୋଟେ ଭସ୍ମ ତିଆରି କରିପାରିବେ। କିନ୍ତୁ ମୁଁ ତାକୁ ନେଇଛି ଗୋଟିଏ ସିମେଣ୍ଟ କଢ଼େଇ, ଯେଉଁଟାକି ସିମେଣ୍ଟ କାମ କରାଯାଏ, ସେଇ କଢ଼େଇରେ, ଲୁହା କଢ଼େଇରେ ମୁଁ ତାକୁ ନେଇ ଏକତ୍ରିତ କରିଛି। ତାପରେ ତାକୁ ମୁଁ ଅଗ୍ନି ବା ନିଆଁ ଲଗେଇକି ତାକୁ ଭସ୍ମ କରିବା ପାଇଁ ମୁଁ ନିଆଁ ଲଗାଉଛି। ତାକୁ ଆପଣ ଏମିତି ଭସ୍ମ କରିବେ। ଆଉ ମୁଁ କହୁଛି ଆପଣଙ୍କୁ, ଏଇଟା ଏତେ ଯେ ସୁନାଠାରୁ ବି ମୂଲ୍ୟବାନ ଜିନିଷ ମୁଁ ଆପଣଙ୍କୁ ଆଜି କରିକି ଦେଖାଉଛି। ଆଉ ନିଶ୍ଚୟ ଆପଣ ଭଲ ଭାବରେ ଦେଖନ୍ତୁ ଆଉ ଆପଣଙ୍କ ଜୀବନରେ ବି ପ୍ରୟୋଗ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆପଣ ଏଇ ଯେଉଁ ଭସ୍ମଟି କରିବା ପାଇଁ ଯେଉଁ ଆପଣ ତୟାର କରୁଛନ୍ତି ବା ପ୍ରସ୍ତୁତ କରୁଛନ୍ତି, ସେ ଭଲ ଭାବରେ ଜଳିବା ଦରକାର। ତାକୁ ଆପଣ ଟିକେ ଧୂଆଁ ହେବ, ସେଥିପାଇଁ ମୁଁ ଘରର ବାହାରକୁ ନେଇ ଆସିଛି। ଆଉ ଆପଣ ମଧ୍ୟ ଘର ଭିତରେ କଲେ ଧୂଆଁ ହେବ, ବାହାରକୁ ନେଇ ଆସନ୍ତୁ। ଆଉ ବାହାରେ ଆପଣ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଜଳିବା ପର୍ଯ୍ୟନ୍ତ ଆପଣ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଅନେକ ଧୂଆଁ ହେବ, ଧୀରେ ଧୀରେ ଧୂଆଁ ହେଇ ଜଳିବ। ଆଉ ଜଳି ସାରିଲା ପରେ ଦେଖନ୍ତୁ, ମୁଁ ବି ସେ ଆମର ଆମ୍ବ ଗଛ ମୂଳରେ ଲଗେଇଛି ଆଉ ବଉଳ ବି ପ୍ରବଳ ହେଇଛି। ଆଉ କାଳେ ଆଗରୁ ସବୁ ଲୋକମାନେ ବଉଳ ପୋଡ଼ିଯିବା ଇଏରେ ସବୁ ଧୂଆଁ ଲଗାନ୍ତି, ସେଇଟା ବି ଗୋଟେ କାମରେ ଆସିଲା। ଏଇଭଳି ଭାବରେ ପୋଡ଼ିଯିବ, ପୁରା ସମ୍ପୂର୍ଣ୍ଣ ପୋଡ଼ିଯିବ। ପୋଡ଼ିଗଲା ପରେ ତାକୁ ଆପଣ କ'ଣ କରିବେ, ଟିକେ ଏପଟ ସେପଟ କରନ୍ତୁ, ଭଲ ଭାବରେ ନିଆଁ ଲାଗିଯାଉ। ଲାଗିଗଲା ପରେ, ସମ୍ପୂର୍ଣ୍ଣ ଜଳିଗଲା ପରେ ଆଉ ପୁରା ଭସ୍ମ ହେଇଯିବ, କଳା କଳା। ଦେଖନ୍ତୁ ଭସ୍ମ ଟିକେ ଟିକେ ମୁଁ ବାଡ଼େଇ ଦେଉଛି, ସେ ଯେଉଁ ଟିକେ ବଡ଼ ବଡ଼ ଅଛି ଆଉ ସେଇଟା ଗୋଟେ ତାକୁ ତାପରେ ବାଡ଼େଇ ଦେଲା ପରେ ଟିକେ ଗୁଣ୍ଡ ହେଇଯିବ। ଆପଣ ତାକୁ ନିଆଁ ବି ଅଛି ନା, ଦେଖୁଛନ୍ତି ନିଆଁ ଅଛି। ଆଉ ତାକୁ ନେଇକି ମୁଁ ଗୋଟେ ଜାଗାରେ ରଖିଦେଉଛି, ଯେଉଁଟାକି ଥଣ୍ଡା ହେବା ପାଇଁ। କାରଣ ଥଣ୍ଡା ହେଲା ପରେ ତ ସେଇଟାକୁ ଗୋଟେ ଗୁଣ୍ଡ କରାଯିବ ନା। ଆଉ ନିଆଁ ଥିବ, ସେଇଟା ଆଉ କରିହେବ କି? ତେଣୁ କିଛି ସମୟ ମୁଁ ତାକୁ ନେଇଯାଉଛି ଆଉ ଥଣ୍ଡାରେ ଛାଇରେ ରଖିଦେବି, ଆଉ ସେଇଟା ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ତାକୁ ମୁଁ ଆପଣମାନଙ୍କୁ କହୁଛି, ଏ ଜିନିଷକୁ ଆପଣ ପ୍ରୟୋଗ କରିବେ, କେମିତି ପ୍ରୟୋଗ କରିବେ ଏଇଟା ଗୁଣ୍ଡ କରିସାରିଲା ପରେ। ଆଉ ତାପରେ ଦେଖନ୍ତୁ, ମୁଁ ନେଇ ଆସିଛି ଆଉ ସେଇଟା ଥଣ୍ଡା ହେଉଛି। ତାପରେ ଥଣ୍ଡା ହେଇସାରିଲା ପରେ ତାକୁ ଗୁଣ୍ଡ କରିବେ, ଚୂର୍ଣ୍ଣ କରିବେ। ଚୂର୍ଣ୍ଣ କରିସାରିଲା ପରେ ଏଇଟାକୁ ଆପଣ ଚୂର୍ଣ୍ଣ ମାଧ୍ୟମରେ ଖାଇପାରିବେ, ଦହିରେ ବି ଖାଇପାରିବେ। ମୁଁ ସବୁ ଜଣେଇବି କେମିତି କ'ଣ। ଆଉ ଦେଖନ୍ତୁ, ଏସବୁ ଚାମଚରେ ମୁଁ ତାକୁ କେମିତି ଟିକେ ମାରି ଦେଉଛି, ଚାପି ଦେଉଛି। ଚାପି ଦେଲା ପରେ ଗୁଣ୍ଡ ହେଇଯାଉଛି। ଆପଣ ଆଉ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିପାରିବେ କିମ୍ବା ଆପଣ ଶିଳରେ ବାଟି ପାରିବେ। କିନ୍ତୁ ମୋ ପାଖରେ ଯେହେତୁ ମୁଁ ଆୟୁର୍ବେଦିକ କାମ କରୁଛି, ଆୟୁର୍ବେଦିକ ମେଡ଼ିସିନ ସବୁ କରୁଛି, ମୋ ପାଖରେ ଖଲ ଅଛି। ସେ ଖଲରେ ପକେଇକି ମୁଁ ତାକୁ ଆଉ ଥରେ ଭଲ ଭାବରେ ଚୁନା କରିଦେଉଛି, ଗୁଣ୍ଡ କରିଦେଉଛି। ଗୁଣ୍ଡ କରିସାରିଲା ପରେ ଦେଖନ୍ତୁ, ଗୁଣ୍ଡ ହେଇଗଲା। ଭଲ ଭାବରେ ଗୁଣ୍ଡ ହେଇସାରିଲା ପରେ ତାକୁ ମୁଁ କ'ଣ କରୁଛି, ଆଉ ଏଇଟାକୁ ବ୍ୟବହାର ଉପଯୋଗ ହେଉଛି। ତେଣୁ ଆପଣ ଏଇ ଯେଉଁ ପାଉଡ଼ର ହେଇଯିବ, ସେଟାକୁ ସମାନ ମାତ୍ରାରେ ସେ ପାଉଡ଼ରକୁ ନେବେ ଆଉ ସମାନ ମାତ୍ରାରେ ମିଶିରିର ପାଉଡ଼ର ନେବେ। ମିଶିରି ବଜାରରେ ମିଳୁଛି ମିଶିରି। ତାକୁ ଦୁଇଟା ସମାନ ଭାଗ କରିକି 10 ଗ୍ରାମ କରିକି, 10 ଗ୍ରାମ କରିକି ଆପଣ ସକାଳେ ଖାଲି ପେଟରେ 3ରୁ 4 ଦିନ ଆପଣ ଗୋଟେ ନିଅନ୍ତୁ। ତାପରେ ଥଣ୍ଡା ପାଣି ପିଇବେ ବା ଯେଉଁ ନର୍ମାଲ୍ ପାଣି ଅଛି, ପାଣି ପିଇଦେବେ। ତେଣୁ ଏମିତି ଖାଇପାରିବେ। ଆଉ ଗୋଟେ ବି ଉପାୟ ଅଛି, ମୁଁ ଆପଣମାନଙ୍କୁ ଶେଷରେ କହିବି ସେଇଟା କେମିତି ଖାଇବେ। ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ଭଲ ଭାବରେ ଗୁଣ୍ଡ ହେଇଗଲା। ମୁଁ ତାକୁ ଚାଲୁଣିରେ ଭଲ ଭାବରେ ଚଲେଇଦେଲି। ଆଉ ଯେଉଁ ଲାଷ୍ଟ ଆଡ଼କୁ ଯେଉଁ ଟିକେ ରହୁଛି ଗୁଣ୍ଡ, ସେଇଟାକୁ ଭଲ ଭାବରେ ଚଲେଇ ଦେବେ। ଚଲେଇ ସାରିଲା ପରେ ଲାଷ୍ଟକୁ ସେ ଗୁଣ୍ଡକୁ ଫୋପାଡ଼ି ଦେବେ। ଆଉ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଗୁଣ୍ଡ କେମିତି ବନିଯାଇଛି। ଆଉ ଏଇ ଯେଉଁ ଗୁଣ୍ଡଟା ବହୁତ ମାନେ ଅର୍ଶ ପାଇଁ ଗୋଟିଏ ଅମୋଘ ଅସ୍ତ୍ର। ହଁ, ତାକୁ ଆପଣ ଦହିରେ ବି ଖାଇପାରିବେ। ଏମିତି ଅଧ ଚାମଚ କରିକି, ଅଧ ଚାମଚ ଟିକେ କମ୍, ଏଇଟା ଗୋଟେ କରିକି ଦହିରେ ଏମିତି ମିଶାଇ ଦେବେ। ଆଉ ଦହିରେ ମିଶାଇକି ସେଇଟାକୁ ଆପଣ ଖାଲି ପେଟରେ ସକାଳୁ ଖାଇବେ। ଏଇଟା 3-4 ଦିନ ଗୋଟେ ବ୍ୟବହାର କରନ୍ତୁ, ଆର ଉପକାର ବହୁତ ଜାଣିବେ। ପ୍ରିୟ ବନ୍ଧୁଗଣ, ଯଦି ଆମର ଭିଡ଼ିଓଟି ବହୁତ ଆପଣମାନଙ୍କୁ ପସନ୍ଦ ହେଇଛି, ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।